ନାଇଁ ଇଏ ଗୋଟେ ଶୁଭ ଖବର ଯେ ଆମ ଅଞ୍ଚଳର ଜଣେ ଯୁବକ ଶହୀଦ ହୋଇଗଲେ ଏବଂ ତାଙ୍କ ପାଇଁ ସାମଗ୍ରିକ ଭାବରେ ସାରା ଆନନ୍ଦପୁରରେ ସମସ୍ତେ ଦୁଃଖିତ ଥିଲେ ଏବଂ ତାଙ୍କ ସ୍ମୃତି ରକ୍ଷା ପାଇଁ ଆଜି ଯାହା ହଉ ଏପଟେ ଉଦ୍ୟମ ହୋଇଛି, ଯେଉଁ ଲାଇବ୍ରେରୀ ହେଉଛି ଲାଇବ୍ରେରୀଟା ତାଙ୍କ ନାଁରେ ହେଇଛି, ତାଙ୍କ ମୂର୍ତ୍ତି ବି ଏଠି ସ୍ଥାପନ କରିବା ପାଇଁ ମାନ୍ୟବର ବିଧାୟକ ଭାଗିରଥ ସେଠି ମଧ୍ୟ ଘୋଷଣା କରିଛନ୍ତି। ବଡ଼ ଖୁସି ଖବର, ତାଙ୍କ ସ୍ମୃତି ରହିବା ଦରକାର, ପିଲା ପ୍ରେରଣା ନେବେ ତାଙ୍କଠୁ। ଆମେ ବିଷୟ ଚାହୁଁଛୁ ଯେ ସେ ଲୋକଙ୍କ ସ୍ମୃତିରେ ବଞ୍ଚି ରହନ୍ତୁ। ବଡ଼ ଦୁଃଖର ବିଷୟ, ଆଜି ସୁଶାନ୍ତ ଖୁଣ୍ଟିଆ ଏବଂ ତାଙ୍କ ମାଆ ସୁନ୍ଦରୀ ଖୁଣ୍ଟିଆଙ୍କର ଏକାଦଶ କ୍ରିୟା, ଗୋଟେ ଦୁଃଖ ଲାଗୁଛି। ଆମେ ଆସିଥିଲୁ, ସାର୍ ବି ଆସିଥିଲେ, ତାଙ୍କୁ ଯେତିକି ଆମେ ଦେବା କଥା ସାହାଯ୍ୟ ଦେବା କଥା ଦେଲୁ। କେବଳ ଜଣେ ସ୍ତ୍ରୀ ଲୋକ ରହିଲା, ମାଆ ଥିଲା, ମରିଗଲା, ସୁଶାନ୍ତ ବାବୁ ବି ମରିଗଲେ, ତେଣୁ ତାଙ୍କ ସ୍ମୃତି ରକ୍ଷା କରିବା ପାଇଁ ଆମେ ଗୋଟେ ପ୍ରତିମୂର୍ତ୍ତି ତାଙ୍କର ନିର୍ମାଣ କରିବୁ।